Hello friends, welcome to my channel kitchen ski. ଆସନ୍ତୁ ଆଜି ଆମେ ବନେଇବା ମାଗୁର ମାଛର ବେସର। ମାଗୁର ମାଛର ବେସର ବନେଇବା ପାଇଁ ମୁଁ ଏଠି 1 କେଜିର କଟା ମାଗୁର ମାଛ ନେଇଛି। ତାକୁ ଭଲ ଭାବରେ ପାଣିରେ ଧୋଇଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି ମାଛକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ହଳଦୀ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଟେ କଡ଼େଇ ବସେଇ କଡ଼େଇଟିକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। କଡ଼େଇଟି ଗରମ ହେଲା ପରେ ସେଥିରେ କିଛି ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏମିତି ମାଛକୁ ପକାଇବା। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଲା ପରେ ଆମେ ମାଛକୁ ଓଲଟେଇବା। ଯଦି ଜଲ୍ଦି ଆମେ ମାଛକୁ ଓଲଟେଇ ଦେବା ତାହେଲେ ମାଛଟି ଭାଙ୍ଗିଯିବ, ଭଜା ଆମର ଭଲ ଭାବରେ ହେବନି। ତ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଲା ପରେ ଆମେ ମାଛକୁ ଓଲଟେଇବା। କିନ୍ତୁ ଏମିତି ବାକି ତେଲରେ ସବୁ ମାଛକୁ ମୁଁ ଏମିତି ଭାଜି ନେଇଛି। ଏବେ ଆମର ମାଛ ଭଜା ସବୁ ହେଇଯାଇଛି। ତରକାରୀ ପାଇଁ ଆମେ ଏବେ ବେସର ତିଆରି କରିବା। ବେସର ତିଆରି କରିବା ପାଇଁ ମୁଁ ଏଠି କିଛି ଶୁଖିଲା ଲଙ୍କା, ଗୋଟେ ଛୋଟିଆ ପିଆଜ ଆଉ କିଛି ଜିରା, ସୋରିଷ ଆଉ ରସୁଣ ନେଇଛି। ଯେହେତୁ ଆମେ ବେସର ତିଆରି କରୁଛେ ସେଥିରେ ଅଳ୍ପ ପିଆଜ ଦେବା। କଡ଼େଇଟି ବସେଇ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଛି। ତେଲଟି ଗରମ ହେଲା ପରେ ସେଥିରେ କିଛି ଫୁଟଣ ପକାଇ ନେଇଛି। ହଁ, ଫୁଟଣଟି ଫୁଟି ଯାଇଛି। ଆମେ ଆଗରୁ ତିଆରି କରିଥିବା ବେସରକୁ ଏଥିରେ ପକାଇବା। ଯେହେତୁ ଆମେ ବେସର ତରକାରୀ କରୁଛେ ଏଥିରେ ସୋରିଷ ମସଲା ଦେଇଛେ, ଆକୁ ବେଶୀ ସମୟ କଷିବାନି। ଏମିତି 2-3 ଥର ଚଲେଇଲା ପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି କଭର କରି 2-3 ମିନିଟ୍ ଆମେ ବେସରକୁ ଛାଡ଼ିଦେବା। କଭର କାଢ଼ିବା, ଦେଖିବା ବେସରଟି ଭଲ ଭାବରେ ସିଝି ଯାଇଛି, ତାର କଞ୍ଚା ବାସ୍ନା ବି ପଳେଇ ଯାଇଛି। ଏଥିରେ କିଛି ଟମାଟୋ ପକାଇ ବେସରକୁ ଭଲ ଭାବରେ ଗୋଳେଇ ଆଉ 2 ମିନିଟ୍ ପାଇଁ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଟମାଟୋ ଭଲ ଭାବରେ ସିଝି ଯାଇଛି, ମସଲାରେ ଭଲ ଭାବରେ ମିଶି ଯାଇଛି ଟମାଟୋ। ଏବେ ଆମେ ସେଥିରେ କିଛି ପାଣି ଦେବା। ଏବେ ତରକାରୀକି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଯାଇଛି। କିନ୍ତୁ ଏବେ ଭାଜି ରଖିଥିବା ମାଛକୁ ଆମେ ଏବେ ତରକାରୀରେ ପକାଇବା ଆଉ 2 ମିନିଟ୍ ପାଇଁ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଲେ ଆଉ ମସଲା ଆଉ ଲୁଣ ମାଛ ଭିତରକୁ ଯିବ, ମାଛର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଦେଖନ୍ତୁ ଆମର ଏବେ ତରକାରୀ ହେଇଯାଇଛି। ସେଥିରେ କିଛି ଧନିଆ ପତ୍ର ପକାଇବା। ହେଇଗଲା ଏବେ ଆମର ମାଗୁର ମାଛର ବେସର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।